ଦେବାକୁ ପଡ଼ିବ ବାର୍ଷିକ 15,000 କେତେ ଟଙ୍କା। ଆମେ ଜମା କଲା ପରେ ଆମକୁ ସେମାନେ କାର୍ଡ଼ଟିଏ ଦେବେ, CGHS କାର୍ଡ଼ଟିଏ ଦେବେ। ସେ CGHS କାର୍ଡ଼ ଦେଖେଇକିରି ଆମେ ଏଇ ଜ୍ୱର ଝାଡ଼ା ଔଷଧ ଯାହା ପାଇବୁ CGHS ହସ୍ପିଟାଲରୁ। ବଡ଼ କେସ୍ ଯଦି କିଛି ହୁଏ, ଆମେ ଯଦି ଆଡ଼ମିଟ୍ ହେଇଗଲୁ କେଉଁଠି ବା ଇଏ ହେଲା MRI ଫେମାରାଇ କରାଗଲା, ସେଇ ଜାଗାରେ ପଇସା କିନ୍ତୁ ଆମେ ଆଗ ହାତରୁ ଦେବୁ। ଦେଇସାରିଲା ପରେ ସେଇଟାକୁ ରିଇମ୍ବର୍ସମେଣ୍ଟ କରିବା ପାଇଁ ଆମେ ଆମ ଡେପୁଟି କମିଶନର ଅଫିସ୍କୁ ଯିବୁ। ଏ ବୟସରେ ଆମେମାନେ ବାରମ୍ବାର ଦୌଡ଼ିବୁ ଅଫିସରେ, ଯେଉଁଭଳିଆ କାର୍ଯ୍ୟକଳାପ ଇଏ ହେଉଛି, କେତେ ଥର ଦୌଡ଼ିଲେ ସେ ପଇସାଟା ଗଣ୍ଡାକୁ ଆମେ ପାଇବୁ। ତେଣୁ ସେଇଟା ହେଉଛି ବଡ଼ କ୍ଷୋଭର ବିଷୟ। ତେଣୁ ଆମେ ଚାହୁଁଛୁ ଯେ ଆମକୁ ଦିଆଯାଉ କ୍ୟାସଲେସ୍ ଫାସିଲିଟି କାର୍ଡ଼, ଆମେ ଦେଖେଇଲୁ ଆମକୁ ସୁବିଧା ଦିଅ। ଏ ନେଇ ଆପଣ କେନ୍ଦ୍ର ସରକାରଙ୍କୁ କିଛି ଅବଗତ କରିଛନ୍ତି କି ବିଭାଗକୁ ଅବଗତ କରିଛନ୍ତି କି? ନା, ଏଇ ଜିନିଷଟା ଏବେ ରିସେଣ୍ଟଲି ଏଇଟା ତତ୍ତରିଆ ଭାବରେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବାକୁ ଚାହୁଁଛନ୍ତି। ଅବଶ୍ୟ ଏଇଥିରେ ତାଙ୍କର ଫାଇଦା ଅଛି, କିନ୍ତୁ ଏଥିରେ ଆମର କିଛି ଫାଇଦା ନାହିଁ। ତେଣୁ ସେଇଥିପାଇଁ ଆମେ ଆଜି ମିଟିଂ ଡାକିଛୁ, ଏଇ ମିଟିଂରେ ଆଲୋଚନା କରିବୁ ଏବଂ କ'ଣ କରାଯାଇପାରିବ ଆମେ ସେ ବିଷୟରେ ପଦକ୍ଷେପ ନେବୁ। ନିଶ୍ଚିତ ତ ମନ୍ତ୍ରୀଙ୍କୁ ଜଣାଇବୁ ଏବଂ ଆମେ କୋର୍ଟ କେସ୍ ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ କରିବା ପାଇଁ। ଦୀପାକର ମିଶ୍ର, ଏକ୍ସ ଟିଚର୍, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ରିଟାୟାର୍ଡ଼ ଏମ୍ପ୍ଲଇଜ୍ ୱେଲ୍ଫେୟାର୍ ସୋସାଇଟିର ସେକ୍ରେଟାରୀ ଅଛି। କ'ଣ ଆଜିର ବୈଠକରେ ଆଲୋଚନା ବିଷୟ? ଆମର ଏଇ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ରିଟାୟାର୍ଡ଼ ଟିଚର୍ସ ୱେଲ୍ଫେୟାର୍ ଆସୋସିଏସନ୍ ୱେଲ୍ଫେୟାର୍ ସୋସାଇଟି ଆଜିକି 2017 ମସିହାରେ ଆମେ ଆରମ୍ଭ କରିଥିଲୁ, କିନ୍ତୁ ରେଜିଷ୍ଟାର୍ଡ଼ ହେଲା ଆମର 2023 ମସିହାରେ। ସେଇଠୁ ଆମେ ରେଗୁଲାର ଚାଲିଛୁ। ପ୍ରତି 3 ମାସରେ ଥରେ ଜେନେରାଲ୍ ବଡ଼ି ମିଟିଂ ହୁଏ, ସେ ଜେନେରାଲ୍ ବଡ଼ି ମିଟିଂରୁ ଆଜି ଗୋଟେ ଜେନେରାଲ୍ ବଡ଼ି ମିଟିଂ। ଏଥିରେ ଆମର ବିଭିନ୍ନ ସରକାର ଆମ ପାଇଁ କିଛି ନୂତନ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛୁ। ଫାର୍ଷ୍ଟ ହେଲା ଯେ CGHS ଫ୍ୟାସିଲିଟି ଯେଉଁ ସହରରେ ଆମ ଟିଚର୍ମାନେ ଅଛନ୍ତି ସେମାନଙ୍କୁ ଦିଆହେବା ପାଇଁ ସିଦ୍ଧାନ୍ତ ଗ୍ରହଣ କରିଛନ୍ତି, କିନ୍ତୁ ତାହା ଆମେମାନେ ଗ୍ରହଣ କରିପାରୁନୁ। କାହିଁକି ସେଥିରେ ହେଉଛୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ହେଇଛି, ଆମ ପାଇଁ ଗୋଟେ ରୁଲ୍ ହେଇଛି, ଯେଉଁଟାକି ଆମକୁ ଅସୁବିଧାରେ ପକାଉଛନ୍ତି। ସେଇ ବିଷୟରେ ଡିସ୍କସନ୍ ହେବା ପାଇଁ ଆସିଛେ, ଆମେ ଗ୍ରହଣ କରିବୁ କି ନାହିଁ। କ'ଣ ସେ ରୁଲ୍ଟା ରହିଛି? ସେ ରୁଟ୍ଟା ହେଉଛି ସେମାନଙ୍କର ହେଉଛି ପଇସା ନାହିଁ, ଆମକୁ ଦିଆ ପରେ 15,326 ଟଙ୍କା ପ୍ରତି ବର୍ଷ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ତା ଛଡ଼ା ଆମର ବିଲ୍ଟା ପାସ୍ ହେବ, ଆମ ସଂଗଠନ କରିବୁ, ତେଣୁ ବିଲ୍ ପାସ୍ କରିବା ପାଇଁ ବୁଢ଼ା ବୟସରେ ଦୌଡ଼ିକି ଯାଇପାରିବାନି ଆମେ ଆମର ଡେପୁଟି ଡାଇରେକ୍ଟର ଅଫିସ୍। କେଉଁ ବିଲ୍ ସାର୍? ଯେଉଁ ମେଡ଼ିକାଲ ବିଲ୍ଟା ସେମାନେ ଆମେ ପଇସା ଦେଇକି ଟ୍ରିଟମେଣ୍ଟ ହେବୁ ପରେ ରିଏମ୍ବର୍ସମେଣ୍ଟ କରିବୁ ଆମର ଅଫିସ୍। ଆପଣ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଯେ ଆମମାନଙ୍କ ଆମେ ଡାଇରେକ୍ଟ ଫ୍ରି ହଉ, ଯେ ଆମେ କ୍ୟାସଲେସ୍ ହଉ, କ୍ୟାସଲେସ୍ ହେଲେ ଆମେ ଯାଇକି ଡାଇରେକ୍ଟ ଆମେ ଆଡ଼ମିସନ୍ ହେଇପାରିବୁ ଯେଉଁ କାର୍ଡ଼ରେ ଆମେ କ୍ୟାସଲେସ୍ ଫାସିଲିଟି ରହିବା ଦରକାର। ଗ୍ରାଣ୍ଡ ପ୍ୟାରେଣ୍ଟସ୍ କୋଟା ଗୋଟେ ଥିଲା ଯେ ଆମମାନଙ୍କର ନାତି ନାତୁଣୀମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଆଡ଼ମିସନ୍ ଦେବା ପାଇଁ ଆଗରୁ ଆମର ବ୍ୟବଧାନ ପ୍ରାବଧାନ ଥିଲା, କିନ୍ତୁ ଏବେ ସେୟାକୁ ଉଠେଇ ଦିଆଯାଇଛି, ଯାହାଫଳରେ ଆମେ ସେ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଛୁ। ନାଇଁ, ଏହାଦ୍ୱାରା ଆପଣ ଯେଉଁ କୁହନ୍ତି ଗ୍ୟାଙ୍ଗ ପ୍ୟାରେଣ୍ଟସ୍ ହିସାବରେ ଯେଉଁ କୋଟା ଥିଲା, ଏହାଦ୍ୱାରା କିଛି ମେଧାବୀ ଛାତ୍ର ଏବଂ ଯେଉଁ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ବଞ୍ଚିତ ରହୁଥିଲେ, ଆପଣ କୋଟା ଫିଲ୍ଅପ୍ ଏହି ଦ୍ୱାରା ସେମାନେ ବଞ୍ଚିତ ହୋଇଥିଲେ, ଏହା ଗୋଟେ ମାନେ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆପଣ ଭାବୁନାହାନ୍ତି କାହିଁକି? ନା ନା, ସେଇଟା ଠିକ୍ ଅଛି, ଆମର ଯେଉଁ କୋଟାଟା ଏଇଟା ଓଭର ଆଣ୍ଡ ଆଭବ୍ ଦି ଷ୍ଟ୍ରେଙ୍ଥ ହୁଏ। ଏମିତି କେଉଁ ସ୍କୁଲରେ ଗୋଟେ ଦୁଇଟା ପିଲା ଏମିତି ଆଡ଼ମିସନ୍ ନିଅନ୍ତି? ତେଣୁ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ନୁହଁ, ଏଇଟା ଗୋଟେ ବିଶେଷ ବଡ଼ ଫ୍ୟାକ୍ଟର ନୁହଁ ଯେଉଁଥିପାଇଁ ଇଏ କରିହେଉଛି, କିନ୍ତୁ ଆମକୁ ସେଇ ସୁବିଧାଟା ଦିଆଯାଉ। ଧନ୍ୟବାଦ। ଆମର ନାତି ନାତୁଣୀମାନଙ୍କୁ କେମିତି ମାନେ ସେମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ ସୁଯୋଗ ପାଇବେ।